ବର୍ତ୍ତମାନ ସମୟ ହେଉଛି 2:45। ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି ଆମକୁ ବହୁତ ଦୂର ଚାଲି ଚାଲି ଯିବା ପାଇଁ ପଡ଼ିଥିଲା, ପାଖାପାଖି 2 କିଲୋମିଟର ଚାଲିକି ଯାଇଥିଲୁ। ସେତେବେଳେ ଆମେ ପହଞ୍ଚିଯାଇଥିଲୁ 12 ପାଖାପାଖି। ତ ଏବେ ବହୁତ ପାଖକୁ ପାଣି ପଳେଇ ଆସିଲାଣି ଏଠି ଚାନ୍ଦିପୁର ବିଚ୍ ଫାଷ୍ଟ, ଯେଉଁଟାକି ପାଣି ବହୁତ ଦୂରକୁ ପଳେଇଥାଏ। ଏତେ ଶୀଘ୍ର ଯିବାର ନାହିଁ, ଟ୍ରାକ୍ଟର ପୁରା କିଛି ନାହିଁ ମାମୁ, ତୁ ଧୀରେ ଧୀରେ ଚାଲଲା ମାମୁ, ମାମୁ ତ କି ଡ୍ରାଇଭର ଖାଲି ତୁ ଟିକା ଡ୍ରାଇଭର ନା। ଫାଇନାଲି ବର୍ତ୍ତମାନ ଆମର ବୋଟିଂ ଚାଲିଛି, ଆଉ ଫାଇନାଲି ଏକ୍ସରସାଇଜ ହେଇଗଲା ଗୁଡ଼ିଗାଉ ନା ଭଲ ଯାତ୍ରା ଦେଖିବା।